ତାଙ୍କର ହାତୁଡ଼ିର ଜାଦୁରେ ପଥର ବି ଜୀବନ୍ତ ସଦୃଶ ସେ ତିଆରି କରିପାରୁଛନ୍ତି, ଯାହାକି ଗୋଟିଏ ସମସ୍ତଙ୍କ ପାଇଁ ଏହା ସମ୍ଭବ ନୁହେଁ, ଗୋଟିଏ ଏଇଟା ଗୋଟେ କଳା କୁହାଯିବ। ଆମେ ଏମିତି ଜାଗା ଆସି ପହଞ୍ଚିଛୁ ଯେ କଳାହାଣ୍ଡି ଜିଲ୍ଲା କକ୍ସରା ବ୍ଲକର କନ୍ଦାଗଡ଼ ଗ୍ରାମଠାରେ ଆମ ସହିତ ଅଛନ୍ତି ଗୋବିନ୍ଦ ମାଝୀ, ଯିଏକି 25 ବର୍ଷରୁ ଏଇ ମୂର୍ତ୍ତି କାରିଗରୀ ସେ ଆରମ୍ଭ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା କି ସେ ଏଇ ଯେଉଁ କଳାକୁ କେମିତି ସେ ଲୋକଲୋଚନକୁ ଆଣୁଛନ୍ତି, ଆଉ ତାଙ୍କ ଦୁଃଖ ସୁଖ ବାବଦେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କାମିଆବ ଟିଭିକୁ। କେବେଠାରୁ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି? ଆଜ୍ଞା, ଏଇଟା 1995 ମସିହାରୁ ଏଇ କାମ ଆରମ୍ଭ ହେଇଛି। ତ ଆପଣ ଏ କଳାରେ କେତେ ରୋଜଗାର ହୁଏ, ଆଉ ଏ ଯେଉଁ କାରିଗରୀ ଏଇଟା କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଏ ଏଇଟା? ଆଜ୍ଞା, ଏଇଟା ଆଗରୁ ଆମେ ଯେନ୍ ଲକଡାଉନ୍ ନେଇଛି ସେତିକି ବେଲେ ଅନ୍ୟଆଡ଼େ ବି ବିକ୍ରି କରିନଥିଲୁ, ଏ ନବରଙ୍ଗପୁର, ଜୟପୁର, କୋରାପୁଟ, ଉମରକୋଟ, ଇଆଡ଼େ ଆମର କିସିଙ୍ଗା, ବରଗଡ଼ ବି ମୂର୍ତ୍ତି ମିଳୁଛି। ଯେ ଏବେ ସେ ଲକଡାଉନ୍ ହେଇଗଲାକି ଆମର ମୂର୍ତ୍ତି ଟିକେ ସବୁ ବନ୍ଦ କରି ଆସିଛୁ। ଆଜି ଆଚ୍ଛା, ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆପଣଙ୍କୁ ମିଳୁଛି କି? ସାର୍, ଆମକୁ ଘର ଗୋଟେ କରିଦେଇଥିଲେ, ସେଇଟା ବି ବହୁତ ବର୍ଷ ହେଇଗଲାନି, 30 ବର୍ଷ କ'ଣ ହେଇଯିବା। ସେଇଟା 1 ଲକ୍ଷ ଟଙ୍କାରେ ଗୋଟେ ବିଲ୍ଡିଂ ଗୋଟେ ହେଇଥିଲା, ସେନେ ଆମେ 50 ଜଣ ପିଲା କାମ କରିଥିଲୁ ମୋର ସାଙ୍ଗେ। ଆର ଆମର ଭୁବନେଶ୍ୱରରୁ ବି ଆମ ସାର୍ମାନେ ଆସିଥିଲେ, ସେମାନେ ବି ଟ୍ରେନିଂ ମାଷ୍ଟର ଆକାରରେ, ମୁଇଁ ଗୋଟେ ଜଣେଥିଲି ଆମର ଦେଶୀ ଆକାରରେ ମୂର୍ତ୍ତି ଯେନ୍ ଦେବା ଦେବୀ ବିଭିନ୍ନ ପ୍ରକାର ମୂର୍ତ୍ତି ବନାଇବା ଲାଗି। ପିଲାମାନେ ଆମର 60 ଜଣ ଅଛନ୍ ସବୁ କାମ କରିକରି, ତ ବର୍ତ୍ତମାନ ଏବେ ସବୁ ଛାଡ଼ି ଆଣିଛନ୍, କି ସରକାରୀ ସୁବିଧା ବି ନେଇ ପାଇପାର୍ବାର୍, କି ଆର୍ ଲୋକ ବି ଆମର ମାର୍କେଟ ଟିକେ ବନ୍ଦ ହେଇଯାଇଛି କିନ୍ତୁ 2 ବର୍ଷ ହେଇଗଲା। ସେଥିର୍ଲାଗି ମନ୍ଦିର ପରାତ ମନେ ବି 2-3ଟା ଅଛେ, ସେଟା ବି ଲୋକ ଆନି କରି ନେଇ ନେଇ କରି ମୂର୍ତ୍ତି ବସାଇ ନେଇପାର। ତ ଆପଣ କେମିତି ମାନେ ଏଇ ଯେଉଁ ପଥର କାରିଗରକୁ ନିଜର ବୃତ୍ତି ମାନେ ନେଲେ, ଆଉ ଯେଉଁ ମୂର୍ତ୍ତି ତିଆରି କଲା ଭିତରେ ଯାହା ଆପଣ କିଛି ଆୟ କରନ୍ତି, ଆପଣଙ୍କ ପରିବାର ଗୁଜୁରାଣ ମେଣ୍ଟେନ୍ ହୁଏ, ତ ଏ ଏ ଯେଉଁ କାରିଗରୀକୁ ଆପଣ ଯେଉଁ ଆପଣଙ୍କ ହାତର ସ୍ପଷ୍ଟରେ ପଥରରେ ବି ଗୋଟିଏ ମାନେ ତାଙ୍କର ରୂପ ଆପଣ ଦିଅନ୍ତି, ଆଉ ଯାହାକି ବର୍ତ୍ତମାନ ଲକଡାଉନ୍ ପାଇଁ ତାଙ୍କର ଯେଉଁ ଜୀବିକାଟି ଟିକେ ଠପ୍ ହୋଇଯାଇଛି, ଆଉ ତାଙ୍କୁ ଯଦି ସରକାରୀ ସ୍ତରରୁ ଆଜି କିଛି ଅଧିକ ସହାୟତା ପ୍ରଦାନ କରାଯାଏ, ତାହେଲେ ଏଇ କଳାଟି ସାରା ଓଡ଼ିଶାରେ ବିଖ୍ୟାତ ହୋଇପାରନ୍ତା। ଆଉ ଗୋବିନ୍ଦ ମାଝୀ କହିଲେ ସମସ୍ତେ ଜାଣନ୍ତି ଗୋଟେ ପଥର କାରିଗର, ତ ଆପଣ ବର୍ତ୍ତମାନ ଲକଡାଉନ୍ରେ ଯେଉଁ ଏଇ କାମ ବାଛିଛନ୍ତି, ବର୍ତ୍ତମାନ ଆମେ ଗୋଟିଏ ମୂର୍ତ୍ତି ଆପଣଙ୍କୁ କେତେ ଦିନ ଲାଗୁଛି? ସାର୍, ଏଇଟା ଖୁସି ଲାଗୁଛି ବୋଲେ କାହିଁକି ବୋଲେ ଆମେ ଯେନ୍ ମୂର୍ତ୍ତି ମାନେ ତିଆରି କରୁଛୁ ସେଇଟା ଦେବାଦେବୀ ମନ୍ଦିର ଲାଗି ଲୋକର ଖୁସି ଲାଗି ତ ମୂର୍ତ୍ତି ତିଆରି ହେଉଛି, ଆର ଆମେ ଦୁଃଖର ଲାଗି ଯଦି କରିବୁ ବୋଲି ଏଇଟା ନେଇ ହେଇପାରେନି। ସାର୍, ଆମେ ଯେନ୍ ଖୁସିରେ ଆମେ ମୂର୍ତ୍ତି ବନୁଛୁ ସେଇଟା ବହୁତ ଆନନ୍ଦ ଲାଗେ। ସେ ଯାହା କହୁଥିଲେ କି ତାଙ୍କ ଏଇ ଯେଉଁ ପଥର କାରିଗରୀ ସେ ତାଙ୍କ ବହୁତ ଖୁସି ଅଛନ୍ତି, ଆଉ ଯଦି ଚ ଭବିଷ୍ୟ ମାନେ ସେ ତାଙ୍କୁ କିଛି ଆର୍ଥିକ ସରକାର ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ଏଇ କଳାଟି ସାରା ରାଜ୍ୟରେ କ'ଣ ବିଭିନ୍ନ ରାଜ୍ୟରେ ତାଙ୍କର ଏଇ ଯେଉଁ ପଥର କଳା ଯେଉଁ ମୂର୍ତ୍ତି କାରିଗରୀ ତାହା ଲୋକଲୋଚନକୁ ଆସିପାରନ୍ତା। ତ ଏଠି ଦେଖିବାକୁ ବାକି ରହିଲା କି ଯେଉଁ କାରିଗରମାନଙ୍କୁ ଏଇ ଯେଉଁମାନେ ଅଛନ୍ତି ଯେଉଁ କନ୍ଦାବୁଡ଼ାଠାରେ କକ୍ସରା ବ୍ଲକର, ସେମାନଙ୍କୁ ଯଦି ଚ ସରକାର ତରଫରୁ କିଛି ପ୍ରୋତ୍ସାହନ ଆସି ମିଳନ୍ତା, ତାହେଲେ ସେମାନେ ତାଙ୍କର କଳାକୁ ଆଉ ଅଧିକ କରିପାରନ୍ତି ଏବଂ ବିଶ୍ୱ ଦରବାରରେ ମଧ୍ୟ ତାଙ୍କର କଳାର ପ୍ରସାର ପ୍ରସାର ହୋଇପାରୁଥାନ୍ତା। ତ ଦେଖିବାକୁ ବାକି ରହିଲା କି ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକ୍ସରାରୁ ବସନ୍ତ କୁମାର ସାରାବୁ, ତାମିଆପ୍ ଟିଭି।